ଡାଉନ୍ ପେମେଣ୍ଟ ସିଏନ୍ଜି ଉପରେ ଆରାଉଣ୍ଡ 40-50,000 ରହୁଛି, ଆରାଉଣ୍ଡ 3,30,000 ଆସୁଛି, ତା ଉପରେ ଡିସକାଉଣ୍ଟ ଅଛି, ମାଇଲେଜ୍ ଆରାଉଣ୍ଡ 35 ରହୁଛି। ପ୍ୟାଜିଓ ଆପଣ ଜାଣିଛନ୍ତି ଯଦି କହିବେ ଅଟୋ ସେଗମେଣ୍ଟରେ ବହୁତ ପୁରୁଣା କମ୍ପାନୀ ଆଉ ସମସ୍ତଙ୍କର ଭରସା ଯୋଗ୍ୟ କମ୍ପାନୀ ବି, ଆଉ BS6 ଯେହେତୁ ଏବେ ନୂଆ ମଡ଼େଲ ନୂଆ ଫିଚର ସାଙ୍ଗରେ ଆସିଛି, କ'ଣ କ'ଣ ସବୁ ଫ୍ୟାସିଲିଟି ଆପଣଙ୍କୁ ମିଳୁଛି ଆଉ ଲେଟେଷ୍ଟ ଜେନେରେସନ, ଆଉ ଆପଣ ଯଦି ପୁରୁଣା ଅଟୋ ଅଲରେଡ଼ି ଅଛି ଆପଣ ଏକ୍ସଚେଞ୍ଜ କରିବାକୁ ଗୋଟେ ନୂଆ ସିଫ୍ଟ ହେବା ପାଇଁ ଚାହୁଁଛନ୍ତି, CNG ହେଇଗଲା କିମ୍ବା ଡିଜେଲ ହେଇଗଲା, କେତେ ଆପଣ ଲାଭବାନ ହେଇପାରିବେ ଆଜିକା ଡେଟ୍ରେ ପ୍ୟାଜିଓର ଯଦି ଅଟୋ ନେଉଛନ୍ତି? ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି, ଆପଣଙ୍କୁ ସେଇ ବିଷୟରେ ସବୁ ଇନଫର୍ମେସନ୍ କହିବେ, ଡିଲରସିପ୍ର ଲୋକେସନ୍ କ'ଣ ଅଛି ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ନମସ୍କାର। ନମସ୍କାର, ଆପଣଙ୍କ ନାଁଟା ଭାଇ? ଆଶିଷ କୁମାର ମହାନ୍ତି। ଆଜ୍ଞା, ମୋର ମେନ୍ ବ୍ରାଞ୍ଚ ହେଉଛି ଆମ ପଳାଶୁଣୀ ପୁରୀ ବାଇପାସ୍ ରୋଡ୍, ଜଷ୍ଟ ଜଳେଶ୍ୱର ମୋଟର ଆଗଟା। ଆଜ୍ଞା, ତାପରେ ଡିଫରେଣ୍ଟ ଜାଗାରେ ଲୋକେସନ ଯେଉଁ ବ୍ରାଞ୍ଚ ସବୁ ଅଛି, ଏପଟେ ଦେଖିବାକୁ ଗଲେ CRP ପରେ ଖୋର୍ଦ୍ଧା ପରେ ରାମେଶ୍ୱର ଆଣ୍ଡ ସୁନାକଳା। ଆଜ୍ଞା, ଏପଟେ ପୁରୀ ଲାଇନ୍ ଯିବେ ଯଦି ଆପଣ ବାଲିପାଟନା, ନିମାପଡ଼ା ଆଣ୍ଡ ପୁରୀ। ବ୍ରାଞ୍ଚ ବହୁତ ସାରା ଅଛି ଓଡ଼ିଶାରେ? ଆଜ୍ଞା, ମେନ୍ ବ୍ରାଞ୍ଚ ଆମର ପଳାଶୁଣୀ। ଆଜ୍ଞା, ଆଉ ଆମର ଯଦି କହିବେ ସାର୍ କେତେ ଡିଲରସିପ୍ କେତେ ବର୍ଷ ହେଇଯିବ ତଥାପି? ଆଜି ଡିଲରସିପ୍ ଆରାଉଣ୍ଡ 6-7 ଇୟର୍ସ ହେଇଗଲାଣି। ଆଜ୍ଞା, ବାକି ଆମ ପ୍ରଡ଼କ୍ଟ ଉପରେ ବେସିକାଲି ଆମେ ଡିଜେଲ ଆଣ୍ଡ CNG ଉପରେ ଅଧିକ ଫୋକସ୍ କରୁଛୁ। ସାର୍ ଗୋଟେ ଗୋଟେ ଯିବା ଗୋଟେ ଗୋଟେ ପ୍ରଡ଼କ୍ଟ ଉପରକୁ, ଫାର୍ଷ୍ଟ ଦେଖିବେ ଯଦି ଆମର କାର୍ଗୋରେ ଯଦି କହିବା ଯେଉଁ ପ୍ୟାଜିଓର ଆଜିକା ଡେଟ୍ରେ ଯେଉଁ BS6 Phase 2 ଏବେ ଚାଲିଛି, ଲେଟେଷ୍ଟ ଜେନେରେସନ ସବୁ ଟେକ୍ନୋଲୋଜି ସାଙ୍ଗରେ, କେତେ କେମିତି କ'ଣ ଲାଭବାନ ହେଇପାରିବେ ଯଦି କଷ୍ଟମର ନେଉଛନ୍ତି? ବେସିକାଲି ସାର୍ ଦେଖନ୍ତୁ, ଆମେ ଏଇନେ BS4 ଉପରେ ଅଧିକ ଫୋକସ୍ କରୁଛୁ। BS6 ମଡ଼େଲ ଟିକେ ଫେଲୁଅର୍ ହେଲା, ତା ଉପରେ ମୋଡିଫିକେସନ୍ ଚାଲିଛି ଅଲରେଡ଼ି ଆମର। ବାକି ଡାଲା ଉପରେ ଦୁଇ ପ୍ରକାର ଆସେ, ଆର 4.5-5 ଫୁଟିଆ ଗୋଟେ, ଆଉ ଗୋଟେ 6 ଫୁଟିଆ ଗୋଟେ। ଏଇଟା ସାର୍ କେତେ ଫୁଟିଆ ରହୁଛି? ଏଇଟା ଆମର 5.5 ଫୁଟିଆ ରହୁଛି। ଆଜ୍ଞା, ଗୋଟା 6 ଫୁଟିଆ ଯେଉଁଟା ଆମର LDX+ ରହିବ। ଆଜ୍ଞା, LDX+। ଆଉ ଆମର 3000 ଲୋଡ଼ ସାର୍ ଆର କେତେ ରହିଯାଉଛି? ପେଲୋଡ଼ ଆରାଉଣ୍ଡ ଆପଣ ବେସିକାଲି ଯେଉଁ ପାସ୍ ଅଛି ସେଇଟା 7.5 ଯାଏଁ ଆପଣ ଇଏ କରିପାରିବେ, ବାକି ନର୍ମାଲି ତ ଲୋକ ଅଧିକ ବି ନେଉଛନ୍ତି, ଅଫିସିଆଲି କହିବାକୁ ହେଲେ 7.5-7.5। ଆଉ ଆମର ଯଦି କହିବା ଏ ଯେଉଁ ଆମର LDX ରହିଯାଉଛି, ଆପେ ଏକ୍ସଟ୍ରା LDX, ଏ ଯେଉଁ ମଡ଼େଲ ଯେମିତି କହିଲେ 5.5 ଫୁଟିଆ ଡାଲା ରହୁଛି। ଆଜ୍ଞା, ପ୍ରାଇସ୍ ସାର୍ କେତେ ଆସିଯାଉଛି? 4,02,000 ପୁରା ଅନରୋଡ୍ ପ୍ରାଇସ୍ ରହୁଛି। 4,02,000 ଯେଉଁଥିରେ କିଛି ଡିସକାଉଣ୍ଟ ହେଇପାରିବ? ହଁ, ଡିସକାଉଣ୍ଟ ହେଇପାରିବ, ସେଇଟା ଡିପେଣ୍ଡ ଅପନ୍ ଡିଲରସିପ୍। ଆଜ୍ଞା, ଡିଲରସିପ୍ ଭିଜିଟ୍ କଲେ ବି କଥା ହେଇପାରିବ? ହଁ, ମ୍ୟାନେଜର ସାର୍ ଡିସାଇଡ଼ କରିବେ। ଆଜ୍ଞା, ବେସିକାଲି 20-25,000 ଡିସକାଉଣ୍ଟ ହେଉଛି। ଆଜ୍ଞା, ଆପଣ ଫିଜିକାଲି ଆସନ୍ତୁ ଶୋରୁମ୍କୁ, ଯେମିତି ସାର୍ କହିଲେ ଅଲରେଡ଼ି ବ୍ରାଞ୍ଚେସ୍ ବହୁତ ସାରା ଅଛି, ଡିଟେଲ ଇନଫର୍ମେସନ୍ ଆପଣ ନେଇପାରିବେ। ଆଉ ଯଦି କହିବା ସାର୍ ପୁରା ଫୁଲ୍ ଲୋଡ଼୍ରେ ମାଇଲେଜ୍ କେତେ ଦେବ? ମାଇଲେଜ୍ ଆରାଉଣ୍ଡ 35 ରହୁଛି। 35 ଡିଜେଲ୍ ହେବ ନାଇଁ? ଆଜ୍ଞା, 35 ରହୁଛି, ବାକି ପ୍ୟାସେଞ୍ଜର ବି 35 ରହୁଛି। 35 ଆଉ ସାଙ୍ଗରେ ସାର୍ ଯଦି କହିବା ଆମର CNG ମଡ଼େଲ କିଛି ଆସିଲାଣି ନା ଆସିବ ଆଗକୁ, କିଛି ପ୍ଲାନ୍ ଅଛି? ଅଛି, ପ୍ଲାନିଂ ଅଛି, ସେଇଟା BS6 ଫ୍ୟୁଚର ପ୍ଲାନିଂ ଅଛି, ଏବେ ଚାଲିଛି ମୋଡ଼ିଫିକେସନ, କିଛି ଟ୍ରବୁଲ୍ ସୁଟ୍ ହେଇଥିଲା ତ ଚାଲିଛି ମୋଡ଼ିଫିକେସନ, କିଛି ଅପଡ଼େଟ୍ ମିଳିଛି ତାହେଲେ ନାହିଁ? ଆଜ୍ଞା। ଆଉ ଆମର ଯଦି ଆସିବା ପ୍ୟାସେଞ୍ଜର ଅଟୋ ଉପରକୁ ଦେଖିପାରୁଛେ, APCT+ ଅଛି ଆପଣମାନଙ୍କ ପାଇଁ, CNG ମଡ଼େଲ ମେଟ୍ରୋ ରହିବ ଏଇଟା, ଆଉ ଏଇଟା କେତେ ଆମର ଆସିଯାଉଛି ସାର୍ ଅନରୋଡ଼ ପ୍ରାଇସ୍? ଆରାଉଣ୍ଡ 3,30,000 ଆସୁଛି, ତା ଉପରେ ଡିସକାଉଣ୍ଟ ଅଛି। ଆଜ୍ଞା, ଫାଇନାନ୍ସ ଫ୍ୟାସିଲିଟି ସାର୍ ଆଭେଲେବୁଲ୍ ଅଛି? ହଁ, ଫାଇନାନ୍ସ ଅଛି, ଏକ୍ସଚେଞ୍ଜ ହେଉଛି? ଏକ୍ସଚେଞ୍ଜ ବି ହେଉଛି। ଆଜ୍ଞା, ଆଉ ଆମର ଯଦି କହିବା କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିଯିବ ତଥାପି? ଡାଉନ୍ ପେମେଣ୍ଟ CNG ଉପରେ ଆରାଉଣ୍ଡ 40-50,000 ରହୁଛି। ଆଜ୍ଞା, ଆଉ ଆମର ଫାଇନାନ୍ସରେ ଅଲଗା ଅଲଗା ଫାଇନାନ୍ସ ସବୁ ଅଛନ୍ତି, ମହିନ୍ଦ୍ରା ଅଛି, IBL ଅଛି ଆମର, ଚୋଳା ଫାଇନାନ୍ସ ଅଛି, IDFC ଅଛି। ଆଜ୍ଞା, ସବୁ ଫାଇନାନ୍ସ ଫ୍ୟାସିଲିଟି ଆଭେଲେବୁଲ୍। ଆଜ୍ଞା, ଆଉ ନେକ୍ସଟ ଦେଖିବେ ଆଉ ଗୋଟେ ଆପଣମାନଙ୍କ ପାଇଁ ୟେଲୋ ଆଉ ବ୍ଲାକ୍ କଲର୍ ରହିଯାଉଛି, ଡିଜେଲ୍ ବାଲା ରହିବ ନାହିଁ? ଏଇଟା ଡିଜେଲ୍ ବଡ଼, ଆମର ବଡ଼ ପ୍ୟାସେଞ୍ଜର, ମିଡ଼ିୟମଟା ଏଇ ମନ୍ଥରେ ଏଣ୍ଡ ସୁଦ୍ଧା ଆସିଯାଇଥିବ ମାର୍କେଟ। ଆଜ୍ଞା, ଏଇଟା ଆମର ରହିଯାଉଛି ମିଡ଼ିୟମଟା ନାହିଁ, ଏଇଟା ଦେଖନ୍ତୁ ବଡ଼ ଗାଡ଼ି ଟିକେ ଖୋଜନ୍ତି ଭାଇମାନେ ସବୁ, ଯେତେବେଳେ କମର୍ସିଆଲ ୟୁଜ୍ ପାଇଁ ଖୋଜନ୍ତି ଟିକେ ବଡ଼ ଗାଡ଼ି ଦରକାର ହୁଏ। ଆର ସାର୍ ଅନରୋଡ଼ ପ୍ରାଇସ୍ କେତେ ଆସିବ? 3,98,000 ଅଛି, ତା ଉପରେ ଡିସକାଉଣ୍ଟ ଆମର ଡିଜେଲ୍। ଆଜ୍ଞା, ଇଏ BS4 ମଡ଼େଲ ସହିତ ହିଁ ଆସୁଛି। ଆଜ୍ଞା,
BS6 ଆମେ ଏଇନେ ଆଭଏଡ୍ କରୁଛୁ, ଅପ୍ ଟୁ ଯଦି ଟ୍ରବଲ୍ ସୁଟ୍ ହେଲା ପରେ ତାପରେ ଆମେ ମାର୍କେଟକୁ ମାର୍କେଟକୁ ଆସିଯିବୁ। ଆଜ୍ଞା, ଦେଖନ୍ତୁ ସମୟ ଅନୁସାରେ ଆପଣମାନଙ୍କ ପାଇଁ ନୂଆ ନୂଆ ରଙ୍ଗରେ, ନୂଆ ନୂଆ ଢଙ୍ଗରେ, ଆଉ ଆପଣ ନୂଆ ନୂଆ ଫିଚର୍ ସାଙ୍ଗରେ ଅଟୋ ଆସିଯାଉଛି। ଆଉ ଫିଜିକାଲି ଆସନ୍ତୁ, ଗୋଟେ ଥର ଚଲାନ୍ତୁ, ଆଉ ଆପଣମାନଙ୍କ ପାଇଁ ଯେଉଁ ଯେନ୍ ଭାଇ କହିଲେ ଆପଣ ସେ ଏକ୍ସଚେଞ୍ଜ କରିକି ନେଇପାରିବେ, ନୂଆ ଅଟୋ ଯଦି ସିଫ୍ଟ ହେବା ପାଇଁ ଚାହୁଁଛନ୍ତି ସେଇଟା ବି ଆପଣଙ୍କୁ ମିଳିଯିବ, ଫ୍ୟାସିଲିଟି ଅଛି। ଗୋଟେ ଥର ଆସି ଡିଲରସିପ୍କୁ କଥା ହୁଅନ୍ତୁ, ସାର୍ଙ୍କୁ ଆଉ ଥରେ ଲୋକେସନ୍ ପଚାରିଦେବେ, ସାର୍ ଡିଲରସିପ୍ର ଲୋକେସନ୍ଟା ଆଉ ଥରେ ଟିକେ କହିବେ। ମେନ୍ ବ୍ରାଞ୍ଚ ହେଉଛି ଆମର ପୁରୀ ବାଇପାସ୍ ରୋଡ୍, ଜଷ୍ଟ କଳାଶୁଣୀ ଛକ ପାଖେ, ଯେଉଁ ପୁରୀ ବୁଲିଲା ବେଳକୁ ଜଳେଶ୍ୱର ମଟର ତାର ନିୟରେଷ୍ଟ ବାଇପାସ୍ ନାହିଁ। ଆଜ୍ଞା, ବାକି ଆମର ଡିଫରେଣ୍ଟ ଜାଗାରେ ଯେଉଁ ବ୍ରାଞ୍ଚ ଅଛି, CRP, ତାପରେ ଖୋର୍ଦ୍ଧା, ତାପରେ ରାମେଶ୍ୱରମ୍, ଆଉ ନୟାଗଡ଼ରେ ବି ଅଛି, ସୁନାଖଳାରେ ବି ଅଛି, ଆଉ ଏପଟ ଲାଇନ୍ ଯଦି ପୁରୀ ଲାଇନ୍ ଯିବେ ଆମର ବାଲିପାଟଣା, ନିମାପଡ଼ା ଏଣ୍ଡ ପୁରୀରେ। ଆଜ୍ଞା ଆଜ୍ଞା, ଦେଖନ୍ତୁ ସବୁଠି ଆପଣମାନଙ୍କ ପାଇଁ ଶୋରୁମ୍ ଓପନ୍ ଅଛି, ଆପଣ ଫିଜିକାଲି ଆସନ୍ତୁ, ଗୋଟେ ଥର ଚଲାନ୍ତୁ, ଯଦି ନେବା ପାଇଁ ଇଚ୍ଛା ଅଛି ଫାଇନାନ୍ସ ଫ୍ୟାସିଲିଟି ଆଭେଲେବୁଲ୍ ରହୁଛି। ଆଉ ସାର୍ ଇଣ୍ଟରେଷ୍ଟେଡ୍ ଏଇ ଗାଡ଼ି ଉପରେ ଆମର ସବୁ କେତେ ଆସିଯାଉଛି, କେତେ ପରସେଣ୍ଟର ଯଦି ଆମର ଯଦି ପ୍ରୋଫାଇଲ୍ ଭଲ ରହିବ? ସେ ପ୍ରାଇଭେଟ୍ ଫାଇନାନ୍ସ ଆମେ ଡିସ୍କ୍ଲୋଜ୍ ବି କରିପାରିବୁନି, ସେ ତାଙ୍କର ତାଙ୍କର। ଆଜ୍ଞା ଆଉ ଯେମିତି କହିଛି ବେଟର ଏକ୍ସପିରିଏନ୍ସ ପାଇଁ ଆପଣ ଶୋରୁମ୍ ଆସନ୍ତୁ, ବେଷ୍ଟର ଡିସ୍କାଉଣ୍ଟ ବି ଅଛି, ଭଲ ଡିସ୍କାଉଣ୍ଟ ଅଛି, ଡିସ୍କାଉଣ୍ଟ ବି ମିଳିଯିବ ଆପଣଙ୍କୁ। ଫିଜିକାଲି ଆସନ୍ତୁ, ଦେଖନ୍ତୁ, ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ହେଲେ ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।